ଆସନ୍ତୁ ଜାଣିବା ନବଯୌବନ ଦର୍ଶନ ଓ ନେତ୍ର ଉତ୍ସବ ନୀତି ବିଷୟରେ। ପ୍ରଥମ ନୀତି ଚକା ଅପସର, ତାପରେ ମଙ୍ଗଳ ଆଳତି, ତାପରେ ମଇଲମ, ଅବକାଶ, ଦଶ ଅବତାର ଠାକୁର ବାହୁଡ଼ା ବିଜେ, ତାଟି ଫିଟିବା, ପାରିମାଣିକ ଦର୍ଶନ, ସର୍ବସାଧାରଣ ଦର୍ଶନ, ଧୁଆଧୁଇ ହୋଇ ଚୂନ ପଡ଼ିବା, ବନ୍ଦାପନା, ନେତ୍ର ଉତ୍ସବ ବନ୍ଦାପନା, ରୋଷ ହୋମ, ରାଜନୀତି, ଯାତ୍ରାଙ୍ଗୀ ମହାସ୍ଥାନ, ମଇଲମ, ଘଣ୍ଟ ଛଡ଼ା ସର୍ବାଙ୍ଗ, ସୂର୍ଯ୍ୟ ପୂଜା, ବାରବାଳ ପୂଜା, ଭେଷ ଶେଷ, ଗୋପାଳ ବଲ୍ଲଭ ଓ ଘଣ୍ଟ ଛଡ଼ା, ସକାଳ ଧୂପ, ଭୋଗମଣ୍ଡପ ଉଠିବା, ରଥକୁ ଆଜ୍ଞାମାଳ ବିଜେ, ଭୋଗମଣ୍ଡପ ଶେଷ, ମଇଲମ ଓ ଭେଷ ଶେଷ, ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ, ଦକ୍ଷିଣୀ ଘର ଭୋଗ, ମଇଲମ ଓ ଭେଷ, ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ, ଅଙ୍କୁରାରୋପଣ, ତୃତୀୟ ଭୋଗମଣ୍ଡପ, ମଇଲମ ଓ ଚନ୍ଦନ ଲାଗି, ବଡ଼ସିଂହାର ଭେଷ, ବଡ଼ସିଂହାର ଭୋଗ, ପହୁଡ଼ ଆଳତି, ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟ, ଛେନାପଟା ଲାଗି।